ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। କରିମନଗର ଜିଲ୍ଲାର ପେଡ଼ାପଲ୍ଲୀରୁ ମୁଁ ପୁଷ୍ପା। ମୋ ସହ ଘଟିଥିବା ଚମତ୍କାର ବିଷୟରେ କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ଶ୍ରୀ ପରମଜ୍ୟୋତିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ମୋର ଆଣ୍ଠୁରେ ଭୀଷଣ ଯନ୍ତ୍ରଣା ପାଇଁ ଗତ ଏକ ମାସ ଧରି ମୁଁ ଔଷଧ ସହାୟତାରେ ମୋର ନୀତିଦିନିଆ କର୍ମ କରିବାକୁ ସକ୍ଷମ ହେଉଥିଲି। ଗତ ମୁକ୍ତିମୁଖ୍ୟ କ୍ଲାସରେ ମୋତେ ଯନ୍ତ୍ରଣାମୁକ୍ତ କରିଦେବା ପାଇଁ ପ୍ରାର୍ଥନା କଲି। ପରେ ରାତିରେ ମୁଁ ଦୀକ୍ଷା ପ୍ରକ୍ରିୟାରେ ଶବାସନରେ ଥିବା ସମୟରେ ମୋର ଦୁଇ ଆଣ୍ଠୁରେ ଶ୍ରୀ ପରମଜ୍ୟୋତିଙ୍କର ସ୍ପର୍ଶ ଅନୁଭବ କଲି। ସେହିଦିନ ସନ୍ଧ୍ୟାରୁ ମୋତେ ଆଶ୍ୱସ୍ତ ଅନୁଭବ ହେଲା ଏବଂ ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। ଏହି ଚମତ୍କାର ପାଇଁ ଶ୍ରୀ ପରମଜ୍ୟୋତିଙ୍କ ନିକଟରେ ମୁଁ ବିଶେଷ ଭାବରେ କୃତଜ୍ଞ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଓ ଧନ୍ୟବାଦ ଜଣାଉଛି। ନମସ୍ତେ।